ଏବେ କଲୋନୀ ଭିତରେ ଅଛୁ। କର୍ଣ୍ଣାଟକ ପାଇଁ ଏବେ ବାହାରି ପଡ଼ିଲୁ। ତାପରେ ବସ୍ରେ ବସି ପଡ଼ିଲୁ। ତାପରେ ମୁଁ ଦେଖିଲି ଯେ ମୋର ବି ଡୁଆଲ ଭିଡ଼ିଓ କରି ହେଉଛି, ଟିକେ ଦେଖିଦେଲି। ତାପରେ ଆମେ ଟ୍ରେନ୍ ପାଇଗଲୁ କାରବାର ଯିବାକୁ। छोटी बच्ची हो क्या? ତାପରେ ମତେ ବିନ୍ଦିଆ କହିଲେ, ତୁ ଟିକେ ଛିଡ଼ା ହ। ମୁଁ କହିଲି, ନା, ମୁଁ ଛିଡ଼ା ହେଇପାରିବିନି, ମୁଁ ଦୋହଲୁଛି। ତାପରେ ଆମେ ପହଞ୍ଚିଗଲୁ କାରବାରରେ। କାରବାରରେ ଏଇଟା ହେଉଛି ଆଇଆରସିଟିସିର ହୋଟେଲ। ସେଟା ହେଉଛି ଏ ଦେଖିପାରୁଥିବେ ତ, ଭଲ ଭଲ ଜିନିଷ ଅଛି, ବଢ଼ିଆ କମ୍ ପଇସାରେ କିନ୍ତୁ ଭଲ ମିଳିଥିଲା। ଏଇଟା ହେଉଛି ଆମର ରୁମ୍, ଦେଖିପାରୁଥିବେ, ଆଇଆରସିଟିସିର ଏଇଟା ଷ୍ଟେସନ, ସେ ରୁମ୍ଟା। ତ ମତେ କହିଲେ ଝରକା କହିଲେ, ଝରକା ଦେଖିଲା ବେଳକୁ କିଛି ନାହିଁ, କିଛି ବି ମିଳିବନି ଷ୍ଟେସନରେ, ଆଉ କ'ଣ ମିଳିବ? ତାପରେ ସକାଳ ହେଲା, ଚା ପିଇଲୁ, ଯୋଉଟାକି ବହୁତ ବେକାର ଥିଲା। 10 hours later. ତାପରେ ଆମେ ବାହାରିଲୁ ୱାର ମ୍ୟୁଜିୟମ ଯିବାକୁ, ଯୋଉଟା କାରବାରରେ ଅଛି, ଅଟୋ ଭଡ଼ା କରିକିରି। ତାପରେ ମୁଁ ଚାଲି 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 ଚାଲି, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ମିସାଇଲ ବୋଟ୍। ଯେତେବେଳେ ୱାର ହଉଥିଲା, ଏଇଟା ୟୁଜ୍ ହେଇଥିଲା। ତ ଆକ୍ଚୁଆଲି ମୁଁ ହିଷ୍ଟ୍ରି ଜାଣିଛି, କିନ୍ତୁ କହିବାକୁ ପସନ୍ଦ କରୁନି। ତ ସେ କିଏ କହିବ, ଏତେ ଭିଡ଼ିଓ ବକ ବକ ହବ। ଆଉ ଛାଡ଼, ସିଏ ମୋର ଭିଡ଼ିଓ କରୁଛି। ବିନ୍ଧ୍ୟା ହେଉଛି ଆକ୍ଚୁଆଲି ମୋ ରୁମମେଟ୍। ସିଏ ଗୋଆର ଆଉ ମୁଁ ତ ଓଡ଼ିଶାର। ଆଉ ଗଲି ଗଲି ଗଲି, ଭିଡ଼ିଓ କଲି। ତାକୁ କହିଲି, ଏଇଟା ଦେଖା, ସେଇଟା ଦେଖା। ତାପରେ ସେ ଭିଡ଼ିଓ କରୁଥିଲା ତ ମୁଁ ଟିକେ ଷ୍ଟାଇଲ୍ ମାରି ଚାଲୁଥିଲି। ହଉ, ସେ ଛାଡ଼, କଲା କଲା କଲା। ସିଏ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲା ମୋର ଭିଡ଼ିଓ ବନେଇବାକୁ, କହିଲା କି ବ୍ଲଗ୍ ପାଇଁ। ହଉ, ଠିକ୍ ଅଛି। ତାପରେ ଦେଖନ୍ତୁ ତା ଭିତରେ ସବୁ କ'ଣ ହେଇଛି। ଭଲ ଥିଲା ଯେ। ତାପରେ ଏଇଠି ବସିକି ଟିକେ ଫଟୋ ଫଟୋ ଉଠେଇବାକୁ ସବୁ ଲାଗିଯିବ, ଯାହା ସବୁ ହିଷ୍ଟ୍ରି ଲେଖା ହେଇଛି ସେଇଟା ହିଁ। ତାପରେ ପହଞ୍ଚିଗଲି ରକ୍ ରକ୍ ଗାର୍ଡେନରେ, ଯୋଉଠିକି କାଉ କୋଇଲି କେହି ବି ନାହାନ୍ତି, କାରଣ ଏଇଟା ହେଉଛି ଖରାବେଳ। ତାପରେ ମୁଁ ପହଞ୍ଚିଗଲି, ଦେଖିପାରୁଥିବେ, ଭଲ ଜାଗାଟା କିନ୍ତୁ। ଚାଲି ଚାଲି ଚାଲି, ମତେ କହିଲା, ଚାଲେ, ମୁଁ ତ ଭିଡ଼ିଓ ବନଉଛି ଟିକେ, ଲମ୍ବା ତ କରିବାର ନା। ଆଉ ମାଉସୀ ମାନଙ୍କ ସହ ଭେଟ ହେଇଗଲା। ତାର ମାଉସୀ ମାନଙ୍କ କଥା ଶୁଣୁଥିଲି। ଏଇଠି ଦେଖନ୍ତୁ, ବସିକି କଥା ଶୁଣୁଛି। ଗୋଟେ କ'ଣ କହୁଥିଲେ ଆଉ ବସିକି ଶୁଣୁଥିଲି। 200 रुपए दे और 50 रुपए काट ओवर एक्टिंग के वजह। ହି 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 ହି। ତାପରେ ଟିକେ ବୁଲାବୁଲି କଲି। ତାପରେ ଭିଡ଼ିଓ ତ ବନେଇବାର ଅଛି, ବନେଇବି। ମତେ କହିଲା, ଚାରିଆଡ଼େ ବୁଲୁ। ମୁଁ ବୁଲୁଛି, ସେ ଭିଡ଼ିଓ ବନଉଛି। ଆଉ ତାପରେ ମୁଁ କିଛି ପାଇଲିନି। ଏଇଟା ଗୋଟେ ବେକାର ଜିନିଷ, ଆପଣ ସ୍କିପ୍ କରିପାରିବେ, କାରଣ ଭିଡ଼ିଓ ଟିକେ ଲମ୍ବା କରିବାର ଅଛି, କ'ଣ ତ ଗୋଟେ କରିବାର ଅଛି। ତ ଏଠୁ ଗୋକର୍ଣ୍ଣ ବହୁତ ପାଖ, ସେଥିପାଇଁ ମୁଁ ଗୋକର୍ଣ୍ଣ ଅଭିମୁଖେ ଚାଲିଗଲି। ମତେ କହିଲା, ଚାଲେ। ପୁଣି ମୁଁ ଖାଲି ଚାଲୁଛି। ସେ ମତେ କହିଲା, ଖାଲି ଚାଲେ, ମୁଁ ମୋର ଚାଲୁଛି ଆଉ। कौन है ये लोग? कहां से आते हैं ये? ଆଣ୍ଟି ବିନା ଗୋଟେ ଅତି ଗୋଟେ ଅଛି, ଛାଡ଼। ଏବେ ହଉଛି ଏଇଟା ଏଇଟା ହଉଛି ମହାବଳେଶ୍ୱର ଟେମ୍ପଲ। ପହଞ୍ଚିଗଲୁ। ଏଇଟା ଆମ ସବୁ ହୋଟେଲ ପାଖରେ, ଚଲା ବାଟ। ତାପରେ ଚାଲି ଚାଲି ଚାଲି, ଏଇଟା ହଉଛି ରାମତୀର୍ଥ ଟେମ୍ପଲରେ ପହଞ୍ଚିଗଲି। ପୁରା ତା ସାଇଡକୁ ଲାଗିକି ପୁରାପୁରି ପୁରା ବିଚ୍ଟା, ଗୋକର୍ଣ୍ଣ ବିଚ୍। ତାପରେ ମତେ କହିଲା, ଟିକେ ଘୁରୁ। ମୁଁ କହିଲି, ହଉ, ଘୁରିକି ଦେଖେଇ ଦଉଛି। ବୁଲିଲି ବୁଲିଲି ବୁଲିଲି, ଚାଲିଲି, ଚାଲି ଚାଲି ଚାଲିଲି। ଦେଖିପାରୁଥିବେ, ଏଇଟା ହଉଛି ବିଚ୍, ସେଇଟା ସେଇ ବିଚ୍ଟା। ତାପରେ କିଛି ଫଟୋ ଉଠେଇଲି। ମୁଁ ଯେମିତି ବିହେଭ୍ କରୁଛି, ଯେମିତି ଗୋଟେ ବହୁତ ବଡ଼ ବ୍ଲଗର। ହଉ, ସେ ଛାଡ଼, କହିବାର କ'ଣ ଅଛି? ଏଇଠୁ ପହଞ୍ଚିଗଲୁ। ସେଇଠୁ କ'ଣ ସକାଳ ଖାଇ ଖାଇନଥିଲି। ପହଞ୍ଚିଗଲୁ ଗୋଟେ ରେଷ୍ଟୁରାଣ୍ଟରେ, ଇଡଲି ସମ୍ବର ଖାଇଲି ଖାଲି। ସାଉଥ ଇଣ୍ଡିଆନ ମିଳିବ ତ। ଆଉ ତାପରେ ବାହାରି ପଡ଼ିଲୁ ଆମ ଆମ ଜାଗା ଯିବାକୁ, ଗୋଆ। Bye bye, tata, good bye.